ହାଇ ସାଙ୍ଗମାନେ, ନମସ୍କାର। କିଛି ଦିନ ହବ ମୁଁ ଲକ୍ଷ୍ୟ କରୁଛି, ଫେସବୁକ୍, ଆପଣଙ୍କ ସୋସିଆଲ ମିଡ଼ିଆରେ ବହୁତ କିଛି ଘଟୁଛି କି ବର୍ଷା ଯୋଗୁରୁ କିଛି ଲୋକ ମୃତ୍ୟୁବରଣ କରୁଛନ୍ତି କି କ୍ଷେତରେ ବର୍ତ୍ତମାନ ବହୁତ ପାଣି ହେଇଛି। ବର୍ତ୍ତମାନ ମୁଁ କହିବି ଗଭର୍ଣ୍ଣମେଣ୍ଟକୁ, ବର୍ତ୍ତମାନ ଏମିତି ହବାର ଲକ୍ଷଣ। ଦୟାକରି ଗଭର୍ଣ୍ଣମେଣ୍ଟ, ସରକାରଙ୍କୁ ମୋର ବେଶ ଅନୁରୋଧ, ସେ ପ୍ରତି ଧ୍ୟାନ ଦିଅନ୍ତୁ। କାରଣ ପ୍ରଥମତଃ ଅନ୍ନ ନ ରହିଲେ ଯେଉଁ ଲୋକଟି କୋଟିଏ ଟଙ୍କା ବି ଇନକମ୍ କରୁଛି ନା, ଯଦି ତାକୁ ଖାଇବା ନ ମିଳିବ ନା, ସେ କୋଟିଏ ପଇସା ବି ରହିକି କିଛି ଲାଭ ନାହିଁ। ଆପଣମାନେ ଚିନ୍ତା କରନ୍ତୁ ଭାଇ ଓ ଭଉଣୀମାନେ, କ'ଣ କୃଷକ, କୃଷି କରୁଥିବା କୃଷକ ପ୍ରତି କ'ଣ ଅନ୍ୟାୟ ହଉ? ଆପଣମାନେ ସଠିକରେ ଦେଖନ୍ତୁ, ଜଣେ ଯଦି ମାଲିକ ମୂଲିଆ ବନେଇକି ସେ ସୁଧ କାଣ୍ଟା ଓ ଫୋନଣ ହିସାବରେ ଦେଇକି ଧାନ ଇନକମ୍ କରିକି ସେ ସୋସାଇଟିରେ 3100 ଟଙ୍କାରେ ବିକି ପାରୁଛି, ଆଉ ଯେଉଁ ଦାଦନ ଶ୍ରମିକ, ଯେଉଁ କୃଷକ ଜଣେ ଯାହାର ଜମି ନାହିଁ, ସେ ଜଣେ ଯେଉଁ ମୂଲିଆ ହୋଇ ଚାଷ କରିଥିବ, କଣ୍ଟ ବଖରା କରିଥିବା ଧାନଟି କେତେ ଟଙ୍କାରେ ବିକିବ ଜାଣିଛ? ମାତ୍ର 1500ରୁ 1600 ଟଙ୍କା। ତାପରେ କ'ଣ ପରିସ୍ଥିତି ହେଲା ନା, ସେ ପରିସ୍ଥିତିରେ କ'ଣ କରିବ? ଯଦି କିଛି ପାଣି ପଡ଼ିଗଲା, ବର୍ଷାରେ ଧାନ ହେଇଗଲା, ତାପରେ ଲସ୍ ହେଇଗଲା। ଜଣେ କୃଷକ କେତେ କ୍ଷତି ସହୁଛି ଜୀବନରେ। ଏଇଭଳି ଦୁର୍ଭାଗ୍ୟ ଘଟଣା ଆମକୁ ଦେଖିବାକୁ ମିଳିବାକୁ ପଡୁଛି ଓଡ଼ିଶାରେ ବହୁତ ଜାଗାରେ। ଏହା ପାଇଁ କ'ଣ ସରକାରଙ୍କୁ ଦାୟୀ ନୁହଁ ନା? ସରକାର, ମୋର କହିବା ଉଦ୍ଦେଶ୍ୟ, ସରକାରଙ୍କୁ ଏତିକି ବିନତି ପ୍ରାର୍ଥନା, ସବୁ ଜାଗାରେ ଦେଖନ୍ତୁ କ'ଣ ଲସ୍ ହଉଛି, କ'ଣ ନାହିଁ। ସତରେ କ'ଣ ପ୍ରକୃତ ଚାଷୀ ପ୍ରକୃତ ଚାଷ କରୁଛି ନା ଚାଷ କରୁଛି ଆଉ ଜଣେ, ଚାଷ ବିଲର ମାଲିକ ଆଉ ଜଣେ, ସେ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। କାରଣ ବର୍ତ୍ତମାନ ସମୟରେ ଚାଷୀ, ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କର ସେ ଜମି କଣ୍ଟ ବଖରା ନେଇ ସେମାନେ ଚାଷ କରି ଜୀବନ ଯାପନ କରୁଛନ୍ତି। ସେଥିରେ ଯଦି ନୁକସାନ ହଉଛି, ସେମାନେ ମୃତ୍ୟୁବରଣ କରିବା ପାଇଁ ପଛେଇ ଯାଉନାହାନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ମୋର ହାତ ଯୋଡ଼ି ନେହୁରା ହେଉଛି, ଗଭର୍ଣ୍ଣମେଣ୍ଟରେ କାର୍ଯ୍ୟ କରୁଥିବା ମୋହନ ସରକାରଙ୍କୁ କି ସରକାର, ଆପଣ ଟିକେ ଲକ୍ଷ୍ୟ କରନ୍ତୁ କୃଷକଙ୍କର ଭ୍ୟାଲୁଏସନ୍ କଣ, ସେ ଏମିତି କ'ଣ ପାଇଁ କରୁଛନ୍ତି। ରହିଲି, ଜୟ ଜଗନ୍ନାଥ।